Hi everyone, welcome back to the channel. Hope କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ମୁଁ ରେଡ଼ି ହେଇଛି କୁଆଡ଼େ ଯିବାକୁ, ସେଇଟା ଆପଣମାନେ ଭିଡ଼ିଓ ମୋ ସହିତ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେନ୍ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ନୋ ମେକଅପ୍ ଲୁକ୍। ଓକେ, ତ ସେଥିପାଇଁ ମୁଁ ଫାର୍ଷ୍ଟ ଆଗ ଫେସ୍ ୱାଶ୍ କରିନେଇଛି, ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ମେକଅପ୍ ପାଇଁ ଅଲରେଡ଼ି। ଆଣ୍ଡ ମୋତେ ବହୁତ ଡେରି ହେଇଯାଇଥିଲା ରେଡ଼ି ହେବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି କେମିତି ରେଡ଼ି ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଫାର୍ଷ୍ଟ ୟୁଜ୍ କଲି ମଶ୍ଚରାଇଜର୍, ଯେଉଁଟାକି ମୋର ନିତିଦିନିଆ ଜିନିଷ, ଯେଉଁଟାକି ମୁଁ ଆଜ୍ ୟୁଜୁଆଲ୍ ସବୁବେଳେ ୟୁଜ୍ କରେ ମଶ୍ଚରାଇଜର୍ ଜୟର। ଆଣ୍ଡ ସେକେଣ୍ଡଲି ମୁଁ ୟୁଜ୍ କରୁଛି ଫିଟ୍ ମିର ପ୍ରାଇମର୍, ଯେଉଁଟାକି ଆପଣମାନଙ୍କର ଓପନ୍ ପୋର୍ସ ଗୁଡ଼ାକୁ କ୍ଲୋଜ୍ କରିଦେବ ଆଣ୍ଡ ଆପଣଙ୍କର ଯେଉଁଠି ବହୁତ ସାରା ସ୍ୱେଟିଂ ହେଉଥିବ, ସେଇଟାକୁ ଇଏ କଣ୍ଟ୍ରୋଲ୍ କରିବ। ମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବା ପାଇଁ ଚାହିଁବି, ଯେତେ ଭଲରୁ ଭଲ ପ୍ରାଇମର୍ ନେବେ, ସେଇଟା ଆପଣମାନଙ୍କ ମେକଅପ୍କୁ ଷ୍ଟେ କରିବାରେ ବହୁତ ହିଁ ହେଲ୍ପ କରେ। ତାପରେ ଯେଉଁଟା ମୁଁ ୟୁଜ୍ କରୁଛି, ସେଇଟା ହେଉଛି ମୋ ସିକ୍ରେଟ୍ ନୋ ମେକଅପ୍ ଲୁକ୍ର, ଯେଉଁଟାକି ହେଉଛି ମାମାଅର୍ଥର glow serum foundation with vitamin C and turmeric, ଯେଉଁଟାକି ଆପଣମାନଙ୍କୁ 12 ଘଣ୍ଟାର long stay Dev and 2x instant glow ଦେବ। ଆପଣମାନେ ଦେଖିପାରିବେ, ମୁଁ ଫେସ୍ରେ ଆକୁ ଲଗାଇଲା ପରେ କେମିତି ଜଲ୍ଦି ସେ ମୋ ଫେସ୍ରେ ଗୋଟେ ଗ୍ଲୋ ଆସିଯାଉଛି ଆଣ୍ଡ ବହୁତ ହିଁ ପିଗମେଣ୍ଟେଡ଼। I love this. ମୋତେ ବହୁତ ହିଁ ଭଲ ଲାଗିଲା ଫାଉଣ୍ଡେସନ୍ଟା। ତ ଆପଣମାନେ ବି ଯଦି ମାମାଅର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମୋ ମତରେ ତ ବହୁତ ହିଁ ବେଷ୍ଟ ଏଇଟା। ଜଲ୍ଦି ଜଲ୍ଦି ଆପଣମାନେ ରେଡ଼ି ହେବା ପାଇଁ ଏଇଟା ବେଷ୍ଟ ଫାଉଣ୍ଡେସନ୍। ଏ ଫାଉଣ୍ଡେସନ୍ଟି ଭଲ ଭାବରେ ହାତରେ ବ୍ଲେଣ୍ଡ ହେଇଯିବ। କୌଣସି ବି ପଫ୍ର ଆବଶ୍ୟକତା ନାହିଁ, କୌଣସି ଫାଉଣ୍ଡେସନ୍ ବ୍ରସ୍ର ବି ଆପଣମାନଙ୍କୁ ଜରୁରତ ନାହିଁ। ଆଣ୍ଡ ୟେସ୍, ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ଼, ତ ଆପଣମାନଙ୍କର କୌଣସି ବି ସ୍କିନ୍ ପ୍ରୋବ୍ଲେମ୍ ଏଥିରେ ହେବନି। ତ ମାମାଅର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍ର ବହୁତ ଗୁଡ଼ିଏ ସେଡ୍ସ ଅଛି। ଆପଣମାନଙ୍କର ସ୍କିନ୍ ଟୋନ୍ ଯାହା, ସେଇ ଅନୁସାରେ ଆପଣମାନେ ଅର୍ଡ଼ର କରିପାରିବେ। ତାପରେ ମୁଁ ୟୁଜ୍ କରୁଛି ମ୍ୟାକ୍ର ଲୁଜ୍ ପାଉଡ଼ର, ଯେଉଁଟାକି ଆପଣମାନଙ୍କର ଫାଉଣ୍ଡେସନ୍ କି ଯାହା ବି ବେବି କ୍ରିମ୍ ଆପଣମାନେ ଲଗେଇଥିବେ, ତାକୁ ଭଲ ଭାବରେ ସେଟ୍ କରିବା ପାଇଁ ନିହାତି ଲୁଜ୍ ପାଉଡ଼ର ଲଗାଇବା ଆବଶ୍ୟକ। ଦେନ୍ ମୁଁ ୟୁଜ୍ କରୁଛି ଲାକ୍ମିର କମ୍ପାକ୍ଟ ପାଉଡ଼ର, ଯେଉଁଟାକି ଆଉ ଟିକେ ମୋ ସ୍କିନ୍କୁ ବ୍ରାଇଟ୍ କରିବାରେ ସାହାଯ୍ୟ କରିବ। ଦେନ୍ ମୁଁ ଗୋଟେ ମେକଅପ୍ କିଟ୍ ଆଣିଥିଲି, ତ ତା ଦେହରେ ବ୍ଲସ୍ ଥିଲା ଦୁଇଟା। ତ ସେ ବ୍ଲସ୍ରୁ ମୁଁ ଟିକେ ନେଇକି ମୋ ଫେସ୍ରେ ଆପ୍ଲାଏ କରୁଛି। ତ ମୋ ଚିକ୍ସରେ ମୁଁ ଟିକେ ଆପ୍ଲାଏ କରିଥିଲି ଆଣ୍ଡ ମୋ ନୋଜ୍ରେ। ନେକ୍ସଟ ମୁଁ ନେଇଛି ବ୍ଲୁ ହେଭେନ୍ର ଆଇବ୍ରୋ ଡିଫାଇନିଂ ପେନସିଲ୍ଟା, ଯେଉଁଥିରେ କି ମୁଁ ଆଇବ୍ରୋକୁ ଭଲ ଭାବରେ ଟିକେ ଡିଫାଇନ୍ କରି ନେଉଛି। ତ ମୁଁ ଆଇବ୍ରୋ କାମ ସାରି ଦେଇକି ଆରାମସେ ନେଇଯାଇଥିଲି, ଗୋଟେ ବିନ୍ଦି ଲଗେଇ ଦେଇଥିଲି। ତ ମୁଁ ଗୋଟେ ବ୍ଲାକ୍ ମେଟାଲ୍ର ଇୟରିଙ୍ଗସ୍ ଲଗେଇ ଦେଇଥିଲି। ଦେଖିପାରୁଥିବେ, ମୁଁ ବହୁତ ହିଁ ତରତରରେ ଥିଲି, ତ କ'ଣ କରିବି କ'ଣ ନାହିଁ, ସେଇଟା ମୁଁ ଜାଣିପାରିଲିନି। ତ ତାପରେ ମୁଁ ନେଇଥିଲି ମାର୍ସର କାଜଲ, ତ ସେଇଟା ମୁଁ ଆପ୍ଲାଏ କରିଦେଇଥିଲି। ଆପଣମାନେ ୟାକୁ କାଜଲ ହିସାବରେ ୟୁଜ୍ କରିପାରିବେ ଆଉ ଆଇଲାଇନର୍ ହିସାବରେ ବି ୟୁଜ୍ କରିପାରିବେ। ତ ମୁଁ ଆକୁ କାଜଲ ହିସାବରେ ୟୁଜ୍ କରେ, କାରଣ ମୁଁ ଅଲଗା କାଜଲ ଆଇଟେକ୍ସର ଯାହା ବି ଲଗାଏ, ତ ସେଇଟା ମୋ ଆଖି ତଳକୁ ବୋହିଯାଏ। ତ ମାର୍ସର ଟିକେ ଷ୍ଟାଣ୍ଡ କରିକି ରହେ ବହୁତ ସମୟ ଆଖିରେ। ତ ତାପରେ ମୁଁ ୟୁଜ୍ କରୁଛି ମାମାଅର୍ଥର ଲିପଷ୍ଟିକ୍। ଏଇଟା ମାମାଅର୍ଥର ନ୍ୟୁଡ୍ ଲିପଷ୍ଟିକ୍ଟା, କେଉଁ ସେଡ୍ସ ମନେ ନାହିଁ। ମୋର ଅଲମୋଷ୍ଟ ଲେଟ୍ ହେଇଯାଇଥିଲା, ତ ଆଉ କିଛି ହେୟାର ଷ୍ଟାଇଲ୍ କରିବା ପାଇଁ ମୋତେ ଟାଇମ୍ ହିଁ ମିଳିଲାନି। ତ ମୋତେ ଯେମିତି ଯାହା ମିଳିଲା, ମୁଁ ସେମିତି ଟେକିକି ବାନ୍ଧିଦେଲି ଚୁଟିକି। ତ ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେନି। ଆଉ thank you so much ଆପଣମାନଙ୍କ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ। Thank you so much again. ତ ଜଣେ ମୋତେ ଭଉଣୀ କମେଣ୍ଟ କରିଥିଲେ କି ଆପଣଙ୍କର ଯାହା ବି ମେକଅପ୍ ଜିନିଷ ଅଛି, ତାକୁ ପ୍ରାଇସ୍ ଅନୁସାରେ ଆମକୁ ଦେଖିବା ପାଇଁ, ଶୋ କରିବା ପାଇଁ। ତ ନିହାତି ଭାବରେ ମୁଁ ସେ ଭିଡ଼ିଓ ଗୋଟେ ବନେଇବି। ମୋତେ ଟାଇମ୍ ଟିକେ ମିଳିଗଲେ ମୁଁ ବନେଇବି ସେ ଭିଡ଼ିଓ, କାରଣ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଯେହେତୁ ପ୍ରାଇସ୍ ଆପଣମାନଙ୍କୁ ଦେବି, ଯେଉଁଠୁ ବି ମୁଁ ପରଚେସ୍ କରିଛି, ଫ୍ଲିପକାର୍ଟରୁ ହିଁ ତ ମୁଁ ସବୁ ପରଚେସ୍ କରିଛି, ଯାହା ବି ଆଣିଛି ସେଗୁଡ଼ାକର ପ୍ରାଇସ୍ ଡିଫାଇନ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଦେନ୍ ନିହାତି ଭାବରେ ମୁଁ ଟ୍ରାଏ କରିବି ସେସବୁ ଭିଡ଼ିଓକୁ ଆପଣମାନଙ୍କ ଆଗରେ ରିପ୍ରେଜେଣ୍ଟ କରିବା ପାଇଁ ଆଣ୍ଡ ବହୁତ ଜଲ୍ଦି ଆଣିବା ପାଇଁ। ଆଣ୍ଡ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ପରଫ୍ୟୁମ୍ ଲଗେଇକି ମୁଁ ହେଇଗଲି ରେଡ଼ି। ଦେଖିପାରୁଥିବେ କେତେ ସାରା ସପିଂ ହେଉଥିଲା। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଶିଶୁ ଆନନ୍ଦଙ୍କ ପୀଠରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାପୁରୁଷ ଶିଶୁ ଆନନ୍ଦଙ୍କ ପୀଠରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ତ ଫାର୍ଷ୍ଟ ଟାଇମ୍ ଭିଜିଟ୍। ହୁଁ, ରାସ୍ତା ଦେଖିପାରୁଥିବେ। ଦେଖିପାରୁଥିବେ ଲେଖା ହେଇଛି ଶିଶୁ ଅନନ୍ତ ପୀଠ, 300ତମ ପର୍ଯ୍ୟଟନ ସ୍ଥଳୀ। କେହି ନାହାନ୍ତି। ହୁଁ, ତ ଦେଖିପାରୁଥିବେ ବହୁତ ହିଁ ଛୋଟ ଏରିଆ ଥିଲା, ଏତେ ବଡ଼ ଏରିଆ ବି ନଥିଲା। ତ ବାଲି ଗୋଡ଼ି ଯାହା ବି ପଡ଼ିଛି ସବୁ କାମ ହେବା ପାଇଁ ଅଛି, ଆଣ୍ଡ କାମ ହେଉଥିଲା ମଧ୍ୟ। ତ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ମନ୍ଦିର ସେଠି ସ୍ଥାପନ କରାଯାଇଛି, ଆଣ୍ଡ ବହୁତ ହିଁ ସୁନ୍ଦର ଲାଗୁଥିଲା, ଶାନ୍ତି ଲାଗୁଥିଲା। ବେଶୀ କେହି ନଥିଲେ, ହାଉଯାଉ ନଥିଲା, ତ ମସ୍ତ ଲାଗୁଥିଲା। ତ ଆପଣମାନେ କେବେ ଏଠିକି ଆସିଛନ୍ତି କି ନାହିଁ ସେଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଆସିଥିବେ ନିହାତି ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ ପାଦୁକା। ସେଠି ଅଛି ଗଛ ମୂଳେ। ତାଙ୍କ ସେଠି ଆଉ ସ୍ଥାପନା କରିଥିଲେ। ହଁ, ଗଛ ମୂଳେ, ହାଡ଼ା ମୂଳେ ହେଇଛି, ତାପରେ ହାଡ଼ା ମୂଳେ। ଦେଖିପାରୁଥିବେ ରାଧାକୃଷ୍ଣଙ୍କର। ପ୍ରଭୁ ବହୁତ ସୁନ୍ଦର ହେଇଛି। ନେମାଳଟା ତ ଆହୁରି ବହୁତ ଭଲ ନେମାଳ। ଆଜ୍ଞା। ହଁ। ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ହେଇଛି ଜାଗାଟା। ବାସ୍ ଛୋଟ ଏରିଆ ଯାହା ସବୁ ହେଇଛି। ଚାଲନ୍ତୁ ଦେଖିବା ଯେଉଁଠି ଶିଶୁ ଅନନ୍ତ ମହାପୁରୁଷ ଯେଉଁଠି ନିଜ ମନ ଇଚ୍ଛାରେ, ତାଙ୍କ ଇଚ୍ଛାରେ ସମାଧି ନେଇଥିଲେ, ବାସ୍ ସେ ଜାଗାଟାକୁ ଦେଖିବା ଆଣ୍ଡ ଯିବା। ତ ସେଠି ଆମର ଗୋଟେ ଲେଡ଼ିଙ୍କ ସହିତ ଦେଖା ହେଲା। ତ ଆମେ ଯାଉଥିଲୁ, ମୋତେ ସେ ପଛରୁ ଡାକିଲେ ଆଣ୍ଡ ପ୍ରସାଦ ଦେଲେ, ଯେଉଁଟାକି କାକରା, ଠାକୁରଙ୍କ ପ୍ରସାଦ ଦେଲେ। ତ ଆମେ ତାକୁ ଖାଇଲୁ ଆଣ୍ଡ ଆପଣ ଘରେ କହୁନି ନା ଆପଣ ଏଇଠି ଅଛନ୍ତି ନା କ'ଣ କାମ ନା କେମିତି କ'ଣ? ଏଇ ଗଭର୍ଣ୍ଣମେଣ୍ଟ ଡାକୁଛନ୍ତି ନା କେମିତି କ'ଣ? ପୋଷ୍ଟ ଅଛନ୍ତି ନା? ତ ଲିଟରାଲି କାକରା ମୋତେ ବହୁତ ଭଲ ଲାଗେ, ଆଣ୍ଡ ଏଇଟା ପୁର ଦିଆ କାକରା ଥିଲା, ମୋତେ ବହୁତ ହିଁ ଟେଷ୍ଟି ଲାଗୁଥିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି କି ହେଲା ତ ହେଲା କ'ଣ? ତ କିଛି ନାହିଁ, ବହୁତ ଭଲ ଥିଲେ ଯିଏ ଦେଖା ହେଲେ ଆମ ସହିତ, ଆଣ୍ଡ ସବୁକିଛି ଠିକ୍ଠାକ୍ରେ କଥା ହେଲୁ, ଆସିଲୁ। ଆଣ୍ଡ ହଁ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଶିଶୁ ଆନନ୍ଦ ମହାପୁରୁଷ ସମାଧି ନେଇଥିଲେ। ନିଜ ମନ ଇଚ୍ଛାରେ 600 ବର୍ଷ ତଳେ। ଦେଖିପାରୁଥିବେ, ବାସୁକି ନାଗଙ୍କର ଗୋଟେ, କ'ଣ ତାକୁ କହିବା ଆମେ, ମୂର୍ତ୍ତି ପରିକା ତିଆରି କରାଯାଇଛି, ଛାଉଣି ଦିଆଯାଇଛି ଆଣ୍ଡ ବହୁତ ସୁନ୍ଦର ଥିଲା। ଆଣ୍ଡ ସେଇଟା ସାହାଡ଼ା ଗଛ, ମୁଁ ଯଦି ରଙ୍ଗ ନୁହେଁ, ସେଇଟା ସାହାଡ଼ା ଗଛ ହିଁ ଥିଲା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ତ ଆମେ ତନିଷ୍କରେ। ସେଠି ଦହିବରା ଆଳୁଦମ ଖାଇକି ବାହାରି ଯାଇଥିଲୁ ତନିଷ୍କ। ତ ଦେଖିପାରୁଥିବେ, ତ ମୋର ଗୋଟେ ମୁଦି କିଣିବାର ଥିଲା। ତ ଇଚ୍ଛା ଥିଲା ବହୁତ ଦିନ ଆଗରୁ ମୁଦି କିଣିବା ପାଇଁ। ତ ମୁଁ ତ ଏଇଟା ମୋର ଗୋଟେ ଡାଇମଣ୍ଡର ନିଆଲା ଆଣ୍ଡ ଏଇଟା ଗୋଟେ ସୁନାର। କୁଆଡ଼େ ଯାଉଥିଲୁ, ତ ଇଚ୍ଛା ହେଲା କି ନାଇଁ ନାଇଁ, ମୋର ଇଚ୍ଛା ଥିଲା ମୁଦି କିଣିବା ପାଇଁ। ତ ଚାଲ ଦେଖିବା, ତନିଷ୍କରେ ଯାହା ମୁଦି ଥିବ ଦୁଇଟା ନେଇ ଆସିବା। ଆଣ୍ଡ ହଁ, ମୁଁ ଗୋଟେ ଡାଇମଣ୍ଡର ରିଙ୍ଗ ଆଣିଥିଲି ଆଣ୍ଡ ଆଉ ଗୋଟେ ଗୋଲ୍ଡର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ସବୁ କିଛିର। ତ ଆପଣମାନେ ଯାହା ବି ଚାହିଁବେ ପରଚେସ୍ କରିପାରିବେ। ତ ବ୍ୟୁଟିଫୁଲ୍। ତ ମୋ ରିଙ୍ଗ ଦୁଇଟା ଆଣିକି ଆମେ ଫେରି ଆସିଥିଲୁ ଘରକୁ। ଆଣ୍ଡ ଘରକୁ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, ମାନେ 3:30 ପାଖାପାଖି ହେଇଯାଇଥିଲା। ଆମେ ଗୋଟେ ହୋଟେଲରେ ରହିଥିଲୁ। ଯେହେତୁ ମୋର ଶ୍ରାବଣ ମାସ, ସେଥିପାଇଁ ମୁଁ ପିଓର ଭେଜିଟେରିଆନ୍। ଆଣ୍ଡ ମୁଁ ସେଠି ଅର୍ଡ଼ର କରିଥିଲି ଛତୁ। ତ ଏମିତି ଖାଇ ପିଇକି ଆମେ ଘରକୁ ବାହାରି ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। Thank you.